Hey guys, welcome to my another new vlog. ତ ଏବେ ମୁଁ ଅଛି ଲଣ୍ଡା ହାତୀ ବୋଲି ଗୋଟେ ଗାଁରେ। ବୋଉଙ୍କର ଡ୍ୟୁଟି ଥିଲା ତ କ'ଣ ଜିନିଷପତ୍ର ଆଣିବାର ଥିଲା। ତ ଅଛୁ ବୋଉ ଅଛନ୍ତି ଗାଁ ଭିତରେ। ମୁଁ ଏପଟେ ଛାଇ ଅଛି ଟିକେ ପବନ ହେଉଛି ବୋଲି। ଗୋଟେ ବନ୍ଧ ଅଛି ପାଖରେ ଦେଖାଉଛି। ବନ୍ଧ ସାଇଡ଼ରେ ତେନ୍ତୁଳି ଗଛ ଅଛି, ସେଠି ବସିବାକୁ ପଳେଇ ଆସିଛି ଆଉ। ଥିଲେ ସାଙ୍ଗମାନେ ସବୁ ପଳେଇଲେ କ'ଣ କାମ ଅଛି କ'ଣ ବୋଲି। ତ ଆସିଛି, ଗଲାବେଳକୁ ବାରଟା ଘଣ୍ଟେ ହେଇଯିବ ବୋଧେ, 11ଟା ଅଧେ ହେଲାଣି ଏବେ। ଏଇଟା ହେଲା ଗାଁଟା। ଏଠି କ'ଣ ସେ ପାଣି ପାଇଁ ବୋଲି ଟାଙ୍କିଟା ବନା ହେଉଛି ଏବେ। ସେ ପାହାଡ଼ ତ ଦେଖାଯାଉଛି, ସେ ପାହାଡ଼ ତଳେ ଦେଇ ମେନ୍ ରୋଡ଼ଟା ଯାଉଛି। ଓକେ, ସେପଟେ ଗଣ୍ଡା ହାତୀ କ'ଣ ସବୁ ଗାଁରେ ଅଛି। ଆଉ ଏପଟେ ଯେଉଁ ଗାଈ ଦେଖାଗଲା ଏବେ, ଏପଟେ ଦେଇକି ଆମ ସର୍ଟକଟ୍ ରାସ୍ତା ଅଛି ମେନ୍ ରୋଡ଼ ପାରାକିନି ଯିବା ପାଇଁ ବାହାରେ। ଏଠୁ ଏପଟକୁ ଗଲେ କଣ୍ଟ୍ରାଗଡ଼ ପାଖକୁ ବାହାରେ। କ'ଣ କଲେ କାମ ସରିଯାଇଥିବ, ପଳେଇବୁ। ଚୁଟି କାଟିଦେଇ ନା ଲଣ୍ଡା ହେଇଯାଇ ନା କ'ଣ ହେଲେ ଚୁଟି କାଟେ କହିବାରୁ କାଟିଦେଲି, ଛୋଟ ଟିକେ କରିଦେଇଛି। ଇଚ୍ଛା ଲାଗୁନି ମୋତେ। ଦେଖି ଟ୍ରିମର୍ ଚାର୍ଜ କରିକି ଆସିଥିଲି ଘରେ, ଗଲେ ଲଣ୍ଡା ହେଇଯିବି ନହେଲେ ବେଜାରିଆ ଲାଗୁନି। ଏତିକି ଚୁଟି ଥିବ ପବନ ହେଲି ଇଆଡ଼େ ସିଆଡ଼େ ରଖିଦେଲି ନା ଚୁଟି କାଟିଦେଲି। ଦେଖିବା ଘରକୁ ଗଲେ ଟ୍ରିମର୍ ଚାର୍ଜ ଲଗେଇ କାଟିଦେବା, ନହେଲେ ଲଣ୍ଡା ହେଇଯିବି। ଲଣ୍ଡା ହେବାର ତ ଇଚ୍ଛା ନାହିଁ ଯେ, ଏତିକି ଚୁଟି କେତେ ଚୁଟି ରଖିଦେଲେ ନା କାଟିଦେ କହିଲେ ଇଚ୍ଛା ଲାଗୁନି। ଦେଖିବା ଘରକୁ ଗଲେ ଚାର୍ଜ ଲଗେଇ ଟ୍ରିମର୍ଟା ରାତିରେ ଚାର୍ଜ ଲଗେଇଥିଲି, ସକାଳୁ କାଟିଦେଇନା କ'ଣ ଭାବିକି ଏପଟେ ଯିବା କହିଲାରୁ ପଳେଇ ଆସିଲି। ତ ଫୋନ୍ କରିଥିଲେ କାମ ସରିଲା ଯାଇ ପଳେଇବୁ। ଆଉ କ'ଣ 2 ଦିନର ବ୍ଲଗ୍ ଅଛି, ଷ୍ଟୋରେଜ୍ ବି କେତେ ଖାଇଦେଇଛି ଆଡ଼େ। ଏଡ଼ିଟ୍ କରିନି କିଛି ନାହିଁ, ଯାଇକରି ଏଡ଼ିଟ୍ କରିବାର ଅଛି, ଅପଲୋଡ଼ କରିବାର ଅଛି। ତ ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ହେଉଛି। ସନ୍ଧ୍ୟାବେଳେ ବର୍ଷା ପଳେଇ ଆସିବ ନା ଆଉ ଥରେ କ'ଣ। କାଲି ଆସିନଥିଲା ବୋଧେ, ବଟ୍ କାଲି ତ ଆମେ ବୁଲିବାକୁ ପଳେଇଥିଲୁ ବିଚ୍କୁ। ଦେଖିବା ବର୍ଷା ନହେଲେ ଖେଳାଖେଳି କରିବାକୁ ଯିବା ଆଉ। ୱାର୍କଆଉଟ୍ ବି ବନ୍ଦ ହେଇଯାଇଛି ବହୁତ ଦିନ ହେଲା। ଓକେ, ଯିବା। ପହଞ୍ଚିଲୁ ଘରେ ଯାଇ ବିଜାର ଲାଗୁଛି ମୋତେ। ଇଆଡ଼େ ହେଉନି ସାଡ଼େ ହେଉନି କିଛି ନାହିଁ। ଲଣ୍ଡା ହେଇଗଲେ ଆହୁରି ଭଲ ଲାଗିବ ବୋଧେ। ଯାତା ମାତା ଯେମିତି ଦେଖାଯାଉ ହେଇଯିବା। ତ ଟାଇମ୍ ହେଇଛି 12:30। ଟ୍ରିମର୍ଟା ବି ଚାର୍ଜରେ ଲଗିଛି, ଲଣ୍ଡା ହେଇଯିବା କଥା। ଛାଡ଼ା କି ବାଳ ଷ୍ଟାଇଲ୍ ଗୋଟେ ହେଉଛି। ହଉ पूरा काट दे दूँगा साथ में ओके रे बाबा। ओके ଏବେ ଛାତରେ ଅଛି, ଶୋଇଥିଲି ଉଠିଲି, ଫ୍ରେଶ୍ ହେଇ ଆସିଲି, ଦେଖୁଛି ନେଟ୍ ବଲ୍ ନେଇଛନ୍ତି ନା ନାହିଁ। ଏଠୁ ଉପରକୁ ଆସୁଛି, ନେଟ୍ ବାନ୍ଧିଥିଲି ଯାଉଛି। ଯେଉଁ ଅଛି ଗଛ ଗୁଡ଼ାକ ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ରାସ୍ତା ସାଇଡ଼୍ରେ ଯେଉଁ ବ୍ଲାକ୍ ହେଇକି ଦେଖାଯାଉଛି ଯେଉଁ ମଝିରେ, ସେ ପାଖରେ ନେଟ୍ ବନ୍ଧା ହେଉଛି। ମଝିରେ ଯେଉଁ ବ୍ଲାକ୍ କଲର୍ ହେଇକି ମାନେ ବ୍ଲାକ୍ ହେଇକି ଦେଖାଯାଉଛି ଗ୍ରୀନ୍ର, ସେ ପାଖରେ ବନ୍ଧା ହେଉଛି। ବାଇକ୍ଟା ଗୋଟେ ଗଲା ଦେଖାଗଲାନି, ରାଇଟ୍ ସାଇଡ଼୍ ଗଲା ଭିତରକୁ ଟିକେ ନେବେ ବୋଧେ ଏବେ। ତ ଏଇଠି ଅଛି ଆମ ଘର, ଯିବା ଦେଖିବା। ନେଟ୍ ବଲ୍ ନେଇଥିବେ ବୋଧେ, ଯିବା ଖେଳିବାକୁ। କେମିତି ଦେଖାଯାଉଛି ଲଣ୍ଡା ହେଲେ ଟିକେ କୁହ କମେଣ୍ଟ କରି।
गाइस ଏତେ ବାଳ ଫିରି ଫିରି ହେଉଥିଲା ଟିକେ ତାପରେ ଭୁଲ ତ ଲଣ୍ଡା ହେଇଯିବ ଆଉ ଲଣ୍ଡା ହେଇଗଲେ ଇଏ ହେଇଯିବ ସିଏ ହେଇଯିବ ଚୁଟି ଉଠିବନି ନ ଉଠିଲେ ନାହିଁ କ'ଣଟା ସେଥିରେ ଅଛି ଖେଳି ଆଜି ବୋବୁ ଏବେ ଜଷ୍ଟ ଖେଳିକି ଆସିଲେ ଟାଇମ୍ ହେଇଛି 6:30 ବଟ୍ କ'ଣ ଏମିତି ଡିମ୍ ଡିମ୍ ଟିକେ ଲାଗୁଛି ଦୁର୍ବଳ ଟାଇପ୍ର ଆଉ ୱାର୍କଆଉଟ୍ କରିବାକୁ ବି ଇଚ୍ଛା ହେଉନି କ'ଣ ନା କେତେ ଦିନ ହେଲା ବନ୍ଦ କରିଦେଇଛି ଏମିତି ଭାବି ନା କ'ଣ ୱାର୍କଆଉଟ୍ କରିବାକୁ ବି ଇଚ୍ଛା ଲାଗୁନି 7 daysର ଭିଡ଼ିଓ ବି କରିନଥାନ୍ତି ବଟ୍ 7 daysର ଚ୍ୟାଲେଞ୍ଜ ଅଛି ବୋଲି କରିବାକୁ ପଡ଼ୁଛି ଯେଉଁଟା ହଉ ଓକେ ଆଜିର ଭିଡ଼ିଓ